ବିଳମ୍ବିତ ରାତିରେ ଏକ ଟ୍ରାକ୍ଟର ଯୋଗେ ଚୋରା ବାଲି ବୁଝାଇ ହୋଇ ଚାଲାଣ ହେଉଥିବା ବେଳେ ଉଦଳା ପୁଲିସ ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ଆଣିଛନ୍ତି। ତେବେ ଏକ ଟ୍ରାକ୍ଟରରେ ଚୋରା ବାଲି ବୁଝାଇ ହୋଇ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନା ପୁଲିସ ନାଗପାଳ ରାସ୍ତାରେ ଛପି ରହି ଟ୍ରାକ୍ଟରଟିକୁ ଅଟକାଇଥିଲେ। ପରେ ବୁଝାଇ ହୋଇଥିବା ବାଲି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରାଯିବାରୁ ଗାଡ଼ିର ଚାଳକ କୌଣସି କାଗଜପତ୍ର ଦେଖାଇପାରିନଥିଲେ। ତେଣୁ ପୁଲିସ ବାଲି ବୁଝାଇ ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ଆଣି ଏହାର ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।